ନମସ୍କାର, ଜୟ ଶିବ ଶମ୍ଭୁ, ଯାହାଙ୍କ ନାମ ଉଚ୍ଚାରଣ ମାତ୍ରକେ ସମସ୍ତ ଅନ୍ଧକାର ଆଲୋକରେ ପରିଣତ ହୋଇଥାଏ, ଯାହାଙ୍କ ପାଦପଦ୍ମରେ ଏ ସମସ୍ତ ସୃଷ୍ଟିର ଆରମ୍ଭ ଓ ବିଲୀନ ମଧ୍ୟ, ସେଇ ମହାପ୍ରଭୁ ଭୋଳା ଶଙ୍କର। ଏହି ପବିତ୍ର ଉକ୍ତି ସହିତ ଆସନ୍ତୁ ବୁଲିଯିବା ଶଙ୍କରପୁରର ବାବା ଶଙ୍କରେଶ୍ୱର ଧାମ। ଆମ ପୁରୀ ଧାମର ପବିତ୍ର ମାଟିରେ ଅନେକ ଦିବ୍ୟ ଦେବାଳୟ ରହିଛି। ସେହି ଦେବାଳୟ ମାନଙ୍କ ମଧ୍ୟରୁ ଆମ ଶଙ୍କରପୁରର ବାବା ଶଙ୍କରେଶ୍ୱରଙ୍କ ମନ୍ଦିର ଅନ୍ୟତମ। ଶ୍ରୀମନ୍ଦିରରୁ ମାତ୍ର କିଛି ଦୂରରେ ଥିବା ଏହି ପବିତ୍ର ସ୍ଥାନ ଶାନ୍ତି, ଭକ୍ତି ଓ ଆସ୍ଥାର ପ୍ରତୀକ। ଏହି ପବିତ୍ର କ୍ଷେତ୍ରରେ ବାବାଙ୍କ ଆବିର୍ଭାବକୁ ନେଇ ଜନଶ୍ରୁତି ଅନୁସାରେ ଯାହା ଜଣାଯାଏ, हरि ओम शिवाय त्र्यंबकं यजामहे सुगन्धिं। ପୁରୀ ଜିଲ୍ଲାର ସଦର ବ୍ଲକର ଶଙ୍କରପୁର ଗ୍ରାମର ଶଙ୍କରେଶ୍ୱର ମହାଦେବ ମନ୍ଦିର। ଇଏ ଠାକୁର ଆମର ଜଗନ୍ନାଥ ବିଦ୍ୟାଧରପୁର ଜଣେ ଯାଦବ ଭାଇ, ତାଙ୍କ ନାଁ ବାଜି ବେହେରା। ତାଙ୍କର ଗୋଟେ ଗାଈ ପ୍ରତ୍ୟେକ ଦୈନିକ ଏଠି ଆସି କ୍ଷୀର ଠାକୁରଙ୍କ ମୁଣ୍ଡରେ ଦିଏ। ସେ ଯାଦବ ଭାଇ ଗାଈକି ଖୋଜି ଖୋଜିକିରି ଆସି ଦେଖିଲା ବେଳକୁ ଠାକୁରଙ୍କ ମୁଣ୍ଡରେ କ୍ଷୀର ଢାଳୁଛି। ଏଠି ଗୋଟେ ବେଲ ଗଛ ଥିଲା, ଆଉ ଗୋଟେ ଭୂମିକା ଥିଲା, ଗୋଟେ ସର୍ପ ବି ବୁଲୁଥିଲା। ସେ ଦେଖିଲା ବେଳକୁ ଗାଈ କ୍ଷୀର ଦଉଛି। ସେ ସଫାସଫି କରି ଗୋଟେ ଛତା ପୋତି ଦେଇକିରି ଗଲା। ରାତିରେ ସେ ଠାକୁର ତାକୁ ସ୍ୱପ୍ନ କଲେ, ମୋ ନାଁ ହଉଛି ଶଙ୍କରେଶ୍ୱର ମହାଦେବ, ମୋର ପଶ୍ଚିମକୁ ମୁହଁ, ତୁମେ ତମ ଭାଇମାନଙ୍କୁ ଜଗେଇ ମୋର ମନ୍ଦିର ଭଲ ମନ୍ଦ ଇତ୍ୟାଦି କରିବ, ମୋର ପୂଜା ପୂଜା କରିବ, ଆଉ ପ୍ରତ୍ୟେକ ଦୈନିକ ମୋ ମୁଣ୍ଡରେ କ୍ଷୀର ଲାଗି କରିବ। ଆମର ଯୋଉ ଏଇ 6ଟା ବ୍ଲକର ଲୋକ, ଆମର ବ୍ରହ୍ମଗିରି ବ୍ଲକ, କୃଷ୍ଣପ୍ରସାଦ, ଆମର ଏଠି ସତ୍ୟବାଦୀ, ପୁରୀ ସଦର, ସାକ୍ଷୀଗୋପାଳ, କଣାସ, ଏଇ ବ୍ଲକ ଲୋକ ଆମର ଏଠି ଉପସ୍ଥିତ ହଉଛନ୍ତି। ଏ ଠାକୁରଙ୍କର ପ୍ରତ୍ୟେକ ଦୈନିକ ମାସିକିଆ ବୈଠକ ହଉଛି 2 ତାରିଖରେ। ଯାହା ଠାକୁରଙ୍କର ଆୟ ଅମଳ ଭଲ ମନ୍ଦ ହଉଛି, ସେମାନେ ସବୁ ବୁଝାସୁଝା କରିକିରି ପ୍ରସାଦ ସାରିକି ଘରକୁ ଯାଉଛନ୍ତି। ଆଉ ଗୋଟେ କଥା, ଠାକୁରଙ୍କର ଏଠି ଆଜ୍ଞା ପ୍ରତ୍ୟେକ ବର୍ଷ କ୍ଷୀର ଅଭିଷେକ ହଉଛି, ବୈଶାଖ ପୂର୍ଣ୍ଣିମାରେ ହଉଛି। ଠାକୁରଙ୍କର ବି 21 ଦିନ ଚାପ ହଉଛି, ଭଉଁରୀ ହଉଛି, ଜାଗର ମହୋତ୍ସବ ହଉଛି, ଦିଅଁ ବାହାଘର ହଉଛି, ଏମିତି ସବୁ ଠାକୁରଙ୍କର ଇତ୍ୟାଦି କାମ ହଉଛି। ଏଇ ଯୋଉ ମନ୍ଦିରରେ ଆଜକୁ ପ୍ରାୟ 8-10 ବର୍ଷ ହେଲାଣି ମହାପ୍ରଭୁଙ୍କ ସେବା କରି ଆସୁଅଛୁ। ସମସ୍ତ ଦାୟିତ୍ୱ ଆମକୁ 18 ଦେଶ ଯାଦବ ମହାସଂଘ ଦେଇଛନ୍ତି। ଯୋଉମାନେ ବାହାର ଭକ୍ତ ଆସୁଛନ୍ତି, ତାଙ୍କୁ କେମିତି ସୁବିଧା ଯୋଗାଇ ଦେବା, ଶଙ୍କୁଡ଼ି ଭୋଗଠୁ ଧରି ଶୁଖିଲା ଭୋଗ ପର୍ଯ୍ୟନ୍ତ କିଭଳି ଆମେ ତାଙ୍କ ପାଇଁ ପ୍ରସ୍ତୁତ କରି ଠିକ ସମୟରେ ତାଙ୍କୁ ମହାପ୍ରଭୁଙ୍କ ପାଖରେ ଲାଗି କରି ସେମାନେ କେମିତି ପ୍ରସାଦ ସେବନ କରିବେ। ମୋର ଠାକୁରଙ୍କ ପାଖରେ ଗୋଟେ ମୁଁ ମାନସିକ କଲି। ମୁଁ କହିଲି, ପ୍ରଭୁ, ମୋର ଗୋଟେ ନାତିଟେ ହବ, ତାର ଜନ୍ମଦିନ କରିବି ତମ ପାଖରେ ରହିବା ଭିତରେ ମୋର ଗୋଟେ ନାତିଟେ ଆଜ୍ଞା ହେଲା। ଠାକୁରଙ୍କ ମହିମାରେ ନାତି ହେଇଛି। ମୁଁ ତା ପାଖରେ ଜନ୍ମଦିନ କଲି, ତାର ବାଳକ କଲି, ଭଲ ମନ୍ଦ କଲି। ପୁରା ଆମେ ବି ନିଜେ ଅନୁଭବୀ। ଆମର ଜଣେ ପୂଜକ ଥାଆନ୍ତି ଦିବାକର ପଣ୍ଡା, ତାଙ୍କର ହଠାତ୍ ଦେହ ଅସୁସ୍ଥ ହୋଇ ମେଡ଼ିକାଲରେ ଭର୍ତ୍ତି ହୋଇଥାନ୍ତି। ଆମେ ଏଠାରେ ଯେ ଆଶା ଛାଡ଼ି ଦେଇଥିଲୁ ସେ ହେବେ କି ନାହିଁ, ଆମେ ସେ ଚମତ୍କାର ଦେଖିଛୁ ନିଜ ଆଖିରେ ଯେ ଅଭିଷେକର 2 ଦିନ ମଧ୍ୟରେ ସେ ସୁସ୍ଥ ହୋଇ ଫେରିଥିଲେ। ସତରେ ଆଜ୍ଞା, ବାବାଙ୍କର ମହିମା ଅବର୍ଣ୍ଣନୀୟ। ପ୍ରଭୁ ଶଙ୍କରେଶ୍ୱର ତାଙ୍କ କରୁଣା କୃପାରେ ସାରା ସଂସାରକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏହା ହିଁ ଆମର କାମନା। ଜୟ ବାବା ଶଙ୍କରେଶ୍ୱର।